नंद ये जो कथा आसू 2019 जदि जड़े जाति आना आक्षेप कला जो वर्षा तांको माँ एवं तांको झियारी 2022 रे एफआईआर दवा एवं सेई लोक जहाँ ना ऑलरेडी मामला रुजु हो सारी सी जा वीडियो सूट करिसेंते एटा गोटे षड्यंत्र आभास लगुच कि षड्यंत्र सुक्त नंद ଯେହେତୁ ବର୍ତ୍ତମାନ ଆପଣ କହୁଛନ୍ତି ଏଇ ନୂଆ ଘଟଣା ହେଇଛି ବର୍ତ୍ତମାନର ଘଟଣା ସେ ଘଟଣାରେ ସେ ହାଇକୋର୍ଟକୁ ଯାଇଛନ୍ତି ଯିଏ ବର୍ତ୍ତମାନର ଯିଏ ଅଭିନେତା କେତେବେଳେ କାହିଁ ଯାଇନଥିଲେ ତାଙ୍କୁ କାହିଁକି ଖୋଲି ଛାଡ଼ିଦେଇଥିଲା ଗୋଟେ ଅଭିଯାନ ଆସୁଛି ସେକ୍ସନ 2ରେ ପୋଲିସ ଚାହିଁଲେ ନୋଟିସ୍ କରିପାରିବ ଏବଂ ଥାନାରେ ବି ବେଲ୍ ଦେଇପାରିବ ଯେଉଁଠି 7 ବର୍ଷରୁ କମ୍ ସଜା ଅଛି ଯେହେତୁ ଅନୁଭବ ମହାନ୍ତି ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଶାସକ ଦଳର ବିଧାୟକ ଶାସକ ଦଳର ସାଂସଦ ଏବଂ ବିଭିନ୍ନ ସରକାରରେ ତାଙ୍କର ପତିହାରା ଅଛି ସେ ପତିହାରା ଯୋଗୁଁ ପୁରୀଘାଟ ଥାନା ପୋଲିସ ଯେତେବେଳେ କେସ୍ ଦାଖଲ ହେଇଛି ତା ପରବର୍ତ୍ତୀ ଅନୁସାରେ ସେକ୍ସନ 41(2)ରେ ନୋଟିସ ଦେଇକିରି କେସ୍ଟିକୁ କୋର୍ଟକୁ ପଠାଇ ଦେଇଥିବ କିନ୍ତୁ ଏଠି ଘଟଣା ହେଉଛି ଭିନ୍ନ ଘଟଣା ଆପଣଙ୍କର ଖାରବଳନଗର ଥାନାର ଘଟଣା ଯେହେତୁ ଖାରବଳନଗର ଥାନା ଘଟଣାରେ ଦୁଇଟା ଏଫଆଇଆର ହେଇଛି ଏଫଆଇଆର ପରେ ପୋଲିସ ପରବର୍ତ୍ତୀ ଅବସ୍ଥାରେ କାଳେ ତାଙ୍କୁ ଗିରଫ କରିପାରେ ସେଥିପାଇଁ କି ସେ ଆଣ୍ଟିସିପେଟିଭ ବେଲ୍ ନେଇ ଯାଇଛନ୍ତି ଏବଂ ଯାହା ବର୍ତ୍ତମାନ ପରିବର୍ତ୍ତନ ହେଇଛି ଆଇନରେ ଆଇନରେ ନିଶ୍ଚିତ ରୂପେ ତାଙ୍କୁ ଆଣ୍ଟିସିପେଟିଭ ବେଲ୍ ମିଳିଯିବ କାରଣ ସୁପ୍ରିମକୋର୍ଟର ବିଭିନ୍ନ ଜଜମେଣ୍ଟ ପରେ ବର୍ତ୍ତମାନ 498ରେ ଆପଣମାନଙ୍କୁ ବେଲ୍ ସିତନନ୍ଦ ଏଇ ଯେଉଁ ଆଜିର ଯେଉଁ କେସ୍ ଆସୁଛି ଯେଉଁଟା ଆଜି ସାମ୍ନାକୁ ଆସୁଛି ଯେ SC ST ଆଟ୍ରୋସିଟି ଆକ୍ଟ ପ୍ରିଭେନ୍ସନ୍ ଆକ୍ଟ ସେଥିରେ ଯଦି 2019ରେ ହେଇଥିଲା ବୋଲି ସେ କହୁଛନ୍ତି 2022ରେ ଏଫଆଇଆର କରିବା ଏବଂ ଦ୍ୟାଟ୍ ଟୁ ତାଙ୍କ ନାଁରେ ଏଫଆଇଆର ଅଛି ସେ ଯାଇକି ଭିଡ଼ିଓ ସୁଟ୍ କରୁଛନ୍ତି ଏହା ପଛରେ ଗୋଟେ ଷଡ଼ଯନ୍ତ୍ରର ଆଭାସ ଲାଗୁଛି ଏଇଟା ଗୋଟେ କନ୍ସ୍ପିରେସି ପୁରାପୁରି ଷଡ଼ଯନ୍ତ୍ର ଆଭାସ ଲାଗୁଛି ଯେତେବେଳେ ଏଫଆଇଆର ଯିଏ ରେଜିଷ୍ଟ୍ରିଂ ଅଥରିଟି କଲେ ସେ ବି ଦେଖିବା ଦରକାର ଯେ ଏତେ ଦିନ ଧରି କେମିତି ଏଫଆଇଆର ହେଇନଥିଲା ଏବଂ ଲିମିଟେସନ କ୍ରସ୍ କରିଯାଉଛି 3 ବର୍ଷ ପରେ ଜଣଙ୍କ ଲୋକ ନାଁରେ ଆଗରୁ ଏଫଆଇଆର ହେଇଛି ଏବଂ ପୁରୀଘାଟ ଥାନାରେ ଏଫଆଇଆର ହେଇଛି ଯେତେବେଳେ ପୁରୀଘାଟ ଥାନାରେ ଏଫଆଇଆର ହେଇଛି ସେ କଥାକୁ ଓଡ଼ିଶା ପୋଲିସ ଠାରୁ ବୁଝିବା ଦରକାର ଥିଲା ଏବଂ ଖାଲି ଯେ ଜଣେ ଲୋକ ଯଦି ଅଭିଯୋଗ କରିଦେବ ସାଙ୍ଗେ ସାଙ୍ଗେ ପୋଲିସ ପାଇବା ଫେସି ଏଭିଡେନ୍ସ ପାଇବା ଦରକାର ବିନା ଏଭିଡେନ୍ସରେ ଏଠି ଏଫଆଇଆର ରୁଜୁ କରିଦେଲା ଏଫଆଇଆର ରୁଜୁ କରିଦେଲା ଯେତେବେଳେ ଯେହେତୁ ସେ ସାଂସଦଙ୍କର ନିଜ ଲୋକ ପୋଲିସ ସେଥିରେ ପ୍ରଭାବିତ ହେଇଛି ପୋଲିସ ବିଭିନ୍ନ ସମୟରେ ପ୍ରଭାବିତ ହେଇକି ଫଲ୍ସ ପେପର କରୁଛି ଏବଂ SC ST ଆକ୍ଟରେ ଯାହା ବର୍ତ୍ତମାନ ପ୍ରୋଭିଜନ ଜଣେ ଲୋକଙ୍କ ବିରୁଦ୍ଧରେ ଏଫଆଇଆର ହେଲେ ସେ ଲୋକ ଜେଲ ଯିବା ନିଶ୍ଚିତ ଏବଂ ଜେଲରୁ ଯାଇକିରି ପୁଣି ରହିଲା ପରେ 14 ଦିନ ପରେ ବେଲରେ ଆସିବେ ଏବଂ ଯିଏ ଅଭିଯୋଗକାରୀ ସିଏ ଯାଇକିରି କୋର୍ଟରେ ଉପସ୍ଥିତ ହବ ଉପସ୍ଥିତ ହେଇକିରି ତା କଥା କହିବ କହିଲା ପରେ ବିଚାରପତି ତାକୁ ଯାଇକିରି ବାହାର କରିବେ ଏଠୁ ଜାଣିଶୁଣିକିରି ଆପଣ ଦେଖନ୍ତୁ 19 ମସିହାର ଘଟଣା 2022ରେ ଏଫଆଇଆର ହଉଛି SC ST ଆକ୍ଟରେ ପୂର୍ବରୁ ଗୋଟେ କେସ୍ ଏ ଲୋକ ନାଁରେ ଅଛି ଇଏ ଗୋଟେ ଅଭ୍ୟାସଗତ ଅପରାଧୀ ଆଗରୁ ଅପରାଧ କରିଛି ଅଭ୍ୟାସଗତ ଅପରାଧୀ ବି ଯାଉଛି ଏଫଆଇଆର କରିବାକୁ ଯେତେବେଳେ ପୋଲିସ ତର୍ଜମା କରିବା କଥା ବୁଝିବା କଥା କମିଶନରେଟ ପୋଲିସ ଠାରୁ ଓଡ଼ିଶା ପୋଲିସ ଠାରୁ ଏ ଲୋକର ଇନ୍ସିଡେଣ୍ଟ କ'ଣ ଅଛି ଏ ଲୋକ ନାଁରେ କିଛି ଅଭିଯୋଗ ଅଛି ନା ନାହିଁ ପୁଣି ଗୋଟେ 3 ବର୍ଷ ପରେ ଯେତେବେଳେ ଏଫଆଇଆର ହଉଛି ସେଠି ଶାସକ ଦଳର ପ୍ରଭାବରେ ଏବଂ ସେଠିକାର ପୋଲିସ ପୁରାପୁରି ପ୍ରଭାବିତ ହେଇକିରି ଯେହେତୁ ସେ ଜଣେ MP ଙ୍କର ସହଯୋଗୀ ଆପଣ ଯେଉଁ କଥା କହୁଛନ୍ତି ପୁରାପୁରି କି କାରଣ ଯିଏ MP ଙ୍କର ସହଯୋଗୀ ଯିଏ MP ହେବେ ତାଙ୍କ ପାଇଁ ଆଇନର ଦିଗ ଗୋଟେ ପ୍ରକାର ଏବଂ ସାଧାରଣ ଲୋକଙ୍କ ପାଇଁ ପୋଲିସର ଆଇନର ଗୋଟେ ଦିଗ।